তাহলে ওয়ান টু থ্রি बीच केंदी लागुची बीच रे बीच मस्त कोण ब्यूटी के देख केंदी लागुची को गादी वर केंदी कोण लागिला मस्त लागुची सपेर असे केल लागुची केंदी लागुची डाडा व्यू देखी पारथे पूरा
ଆମେ ଯାଇଥିଲୁ ଜଗନ୍ନାଥ ସହିତ ହେଲେ ଗୋଟେ ମୂଲ୍ୟବାନ ଜିନିଷ ଦେଖିନୁ। ସେଟା ପୁଣି ବହୁତ ବର୍ଷ ପରେ ମୁଁ ପୁରୀକୁ ଆସିବାରେ ମୋ 7-8 ବର୍ଷ ହେଲାଣି। ମୁଁ ହେଲେ ସେ ଜିନିଷ ଦେଖିନଥିଲି, ସେଇଟା ପ୍ରଥମ ଥର ପାଇଁ ଦେଖିଲି। ତ ସେଟା ହେଉଛି ମନ୍ଦିରର ବାନା ଚେଞ୍ଜ କରେ ଭାଇ। ଆଉ ଟିକେ ପରେ ଜଷ୍ଟ ବାନା ଚେଞ୍ଜ ଜଷ୍ଟ ବାନା ହେଇଛି। ଲେକିନ କ'ଣ କରିବା, ଏ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ ନା ଫୋନ୍, ନହେଲେ ଦେଖେଇ ଦେଇଥାନ୍ତୁ ବାନା ମାନେ ଆମେ ବାହାରିଥିଲୁ ରେକର୍ଡ ହେଇଥିଲେ। ଆମେ ଭିତରେ ଥିଲୁ ନା, କିଛି ବି କରି ହେଲାନି। ତ ଆମେ ପହଞ୍ଚି ଯାଇଛୁ ପଶ୍ଚିମ ଦ୍ୱାରରେ ଲାଇଟ୍ ଫାଇଟ୍ ପୁରା ଲାଗିଛି। ଏବେ ନୂଆ ଲାଇଟ୍ ଲାଗିଛି। ମାନେ ମନ୍ଦିର ଦେଖିବୁ ଗୋଟେ ଚାଲ ଯିବା ଏବେ ଟିକେ ଫଟୋ ଉଠିବା ଆଉ ଫଟୋ ଉଠେଇକି ଚାଲିବା ସମୁଦ୍ର ଆଉ। ଆମେ କୁଆଡେ ଯିବା? କୋଉପଟା अबे के आगे देख ये वो हिंदी तमिल कहती हाँ सक्का नापा नारी का इन आईना अनाडू क्या पीछा मोड़ो तो पीछा मोड़ो एक कही ए कौन ये என்னது இன்னைக்கு மாறனா ଆମେ ମନ୍ଦିର ପଳେଇ ଆଇଲୁ। ଏବେ ଆମେ ଯାଉଛୁ ସ୍ୱର୍ଗଦ୍ୱାର ଯିବା ଟିକେ ଦେଖିବା ଆଉ। देख ସେମାନେ ବି ଭିଡ଼ିଓ କରୁଛନ୍ତି। ହଁ ଏ ଦେଖେ ଏଇଟା ରିସେଣ୍ଟରେ स्टेशन आसला परे हमर तापर वीडियो टी एंड करछि काली के आउट ब्लॉग आसलो तापर आज गोटे ब्लॉग अपलोड ହେଇଛି तो वीडियो भल लाइक कमेंट शेयर सब्सक्राइब करो जय जगन्नाथ।